ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲକୁ। ପୁନର୍ବାର ଆପଣମାନଙ୍କୁ ଆମେ ଏକ ନୂତନ ଭିଡ଼ିଓ ଦେବା ପାଇଁ ଯାଉଛୁ, ଯେଉଁଟାକି ହେଉଛି ହାର୍ଭେଷ୍ଟର ଉପରେ। ଆମର ଅନେକ ଦର୍ଶକ ବନ୍ଧୁ ଆମର କିଛି ଭିଡ଼ିଓ ମାଧ୍ୟମରେ ମେସେଜ ଦେଇଥିଲେ ଯେ ହାର୍ଭେଷ୍ଟର ଉପରେ ଗୋଟିଏ ଭିଡ଼ିଓ ଆଣନ୍ତୁ। ତ ଦର୍ଶକ ବନ୍ଧୁ, ଧାନ କଟା ସମୟର ହେଉଛି ଭିଡ଼ିଓଟି। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ପୁରୁଣା ଭିଡ଼ିଓ, କିନ୍ତୁ କେବଳ ହାର୍ଭେଷ୍ଟର ଉପରେ ଆମେ ଭିଡ଼ିଓଟି ଆଣିଛୁ, ଯେଉଁଟାକି ପ୍ରାକ୍ଟିକାଲି ଦେଖନ୍ତୁ, ସେ ବର୍ତ୍ତମାନ ଧାନ କାଟୁଛି ମେସିନଟି। ଏଇଟା ହେଉଛି କୁବୋଟା ହାର୍ଭେଷ୍ଟିଂ ମେସିନ୍। ମୁଁ ଏଥିରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କେବଳ ଏତିକି କହିବି ଯେ ହାର୍ଭେଷ୍ଟିଂ ମେସିନଟି ଆପଣମାନେ ଯଦି କିଣୁଛନ୍ତି, ତାହେଲେ କ'ଣ ଆପଣ ଏଥିରେ ଜଣେ ସ୍ୱାବଲମ୍ବୀ ହେଇପାରିବେ କିମ୍ବା ଆପଣ ଏଥିରେ କିଛି ଉପକୃତ ହେବେ କି? ଯଦି ଜଣେ ବେକାରୀ ଅଛନ୍ତି, ସେ କ'ଣ ଏଇ କାମ କରିକି ତାଙ୍କର ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ? ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରତିଟି ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ପ୍ରତିଟି ବିଜନେସ୍ ଉପରେ ସମ୍ୟକ ଧାରଣା ରହିବା ଦରକାର। ଯେମିତି ଆଜି ଆମର ଏଇ ଭିଡ଼ିଓଟି, ଏଇଟା ହେଉଛି ଗୋଟେ କମ୍ପ୍ଲିଟଲି ପ୍ୟାକେଜ। ଏଇ ବିଜନେସଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଗୋଟେ ନା ଗୋଟେ ଧାରଣା ରହିବ ଯେ କିଭଳି ଭାବରେ ଆପଣ ଏଇ ବିଜନେସଟି କରିବେ, ଯାହାଫଳରେ ଆପଣ ନିଜ କଥା ଏବଂ ନିଜ ପରିବାର କଥା ଆପଣ ଏଥିରୁ ବୁଝିପାରିବେ। ଏ ଗୋଟେ ଶିକ୍ଷଣୀୟ ଭିଡ଼ିଓ। ଆପଣ ଏଥିରୁ ଦେଖନ୍ତୁ କେତେ ଟଙ୍କା ରୋଜଗାର କରିବେ, ଏଇ କୁବୋଟା ମେସିନର ମୂଲ୍ୟ କେତେ, ଆପଣ କେତେ ଟଙ୍କା ଏଥିରୁ ପାଇପାରିବେ, ଏ ସମସ୍ତ ବିଷୟ ମୁଁ ଏଇଥିରେ ଆଲୋଚନା କରିବି। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। କେତେ ଟଙ୍କା ରୋଜଗାର କରିବେ, କେତେ ଲାଭ, କେତେ କ୍ଷତି, ଆପଣ ସବୁ ଏଥିରୁ ପାଇପାରିବେ। କିନ୍ତୁ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପଡ଼ିବ। ଭିଡ଼ିଓଟିରେ ଆପଣ ପ୍ରତିଟି କଥା ଆପଣ ସ୍କିପ୍ ନ କରିକି ବୁଝିବାକୁ ଚେଷ୍ଟା କରନ୍ତୁ। ତାପରେ ଚିନ୍ତା କରିବେ ଯେ କୁବୋଟା ମେସିନ୍ ହାର୍ଭେଷ୍ଟିଂ ମେସିନକୁ ଆପଣ କିଣିବେ ନା କିଣିବେନି। ଆମର ଉଦ୍ଦେଶ୍ୟ ନୁହେଁ ଏଇ ମେସିନର ଆଡ଼ଭର୍ଟାଇଜ କରିବା। ସବୁ ମେସିନ କଥାକୁ ମୁଁ ଆଲୋଚନା ଅନ୍ତର୍ଭୁକ୍ତ କରିବି। ତେଣୁ ଆପଣମାନେ ସବୁ କଥାକୁ ଭଲ ଭାବରେ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଏଇ ଯୋଉ କୁବୋଟା ମେସିନ ଆପଣ ଦେଖୁଛନ୍ତି, ୟାର ନାଁ ହେଉଛି କୁବୋଟା ହାର୍ଭେଷ୍ଟ କିଙ୍ଗ। ମୂଲ୍ୟ ୟାର କେତେ? ୟାର ଦର୍ଶକ ବନ୍ଧୁ, ମୂଲ୍ୟ ଥିଲା 28,75,000 ଟଙ୍କା। ସରକାର ଜିଏସଟି ଦର କମିଲା ପରେ, ଟ୍ୟାକ୍ସଟି ଯେତେବେଳେ ଆମର କମିଗଲା, ଏବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏହାର ମୂଲ୍ୟ ପଡ଼ୁଛି 27,30,000 ଟଙ୍କା। ତେବେ ଏହା ହେଉଛି ଚେନ୍ ମାଧ୍ୟମରେ ଚାଲୁଛି, ଇଏ ଚକ ନୁହେଁ। ଆଚ୍ଛା, ମୁଁ ଆପଣଙ୍କୁ ଏଠି ଦର୍ଶକ ବନ୍ଧୁ କହିଦିଏ ଯେ ଚକବାଲା ଯଦି ଆପଣ କିଣୁଛନ୍ତି, ତାହେଲେ ଆପଣଙ୍କ ଗାଡ଼ିଟି ବେଶୀ ଧାନ କାଟି ପାରିବନି। ଆପଣଙ୍କ ଗାଡ଼ି ଦବିବ, ଆପଣ କାଦୁଅ ଜମିରେ କାଟି ପାରିବେ ନାହିଁ। କିନ୍ତୁ ଆପଣ ଯଦି ଚେନ୍ ବାଲା କିଣୁଛନ୍ତି, ତାହେଲେ ଆପଣଙ୍କର ଦେଖିବେ ଗାଡ଼ି ଛିଡ଼ା ହେବ ନାହିଁ। ପ୍ରତିଟି ଜମିରେ ପଶିକି ସେ ଧାନ କାଟିବ, କିନ୍ତୁ ଚକ ଲଗା ଗାଡ଼ି ସେମିତି ଛିଡ଼ା ହେଇଥିବ। ତେଣୁ ଆପଣ ଚେନ୍ ବାଲାର ଯେତେକ ଚେନ୍ ଅଛି, ସେ ସେଇ ଟାଇପ୍ର ଆପଣ ହାର୍ଭେଷ୍ଟର କିଣନ୍ତୁ, ଯୋଉଟାକି ଆପଣଙ୍କୁ ଫଳପ୍ରଦ ହେବ। ଆପଣଙ୍କ ଗାଡ଼ି ଛିଡ଼ା ହେବନି, ଆପଣ ସବୁ ଜମି ଭିତରେ ପଶିକି ଆପଣ ଧାନ କାଟି ପାରିବେ। ଆପଣ ଯଦି ଚକ ଲଗା ବାଲା କିଣିଲେ, ଆପଣ ନିଶ୍ଚିନ୍ତ ଭାବରେ ହଇରାଣ ହେବେ। ଆପଣଙ୍କୁ ଗାଡ଼ିକୁ ଉଠାଇବା ପାଇଁ ଆଉ ଗୋଟେ ଜେସିବି ଡାକିବାକୁ ପଡ଼ିବ, ଅନ୍ୟ ଗୋଟେ ଟ୍ରାକ୍ଟର ଡାକିବାକୁ ପଡ଼ିବ। ଆପଣ ସେଥିରେ ବହୁତ ହଇରାଣ ହେବେ। ତେଣୁ ଛାଡ଼ି ଦିଅନ୍ତୁ। ଆପଣ ଚେନ୍ ଲଗା ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଯେମିତି ଆମର ଟ୍ୟାଙ୍କ ମାନଙ୍କରେ ସବୁ ଚେନ୍ ଲାଗିଛି, ଆପଣ ସେଇ ଗାଡ଼ିଟି କିଣିବା ପାଇଁ ଚେଷ୍ଟା କରିବେ। ମୁଁ କହୁନି ଯେ ଆପଣ କୁବୋଟାର ହାର୍ଭେଷ୍ଟିଂ କିଣିବେ, କିନ୍ତୁ ଏଇ ଗାଡ଼ିରେ ଏ ଜାପାନ ମଡେଲ, ୟାର ଟିକେ ପାୱାର ଅଧିକ, ବହୁତ ସ୍ପିଡିଲି କାଟିବ, ବହୁତ ସମୟ ପର୍ଯ୍ୟନ୍ତ କାମ କରିପାରିବ, ଖଟିବ, କିଛି ଅସୁବିଧା ନାହିଁ ଏ ମେସିନର। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ ମେସିନ କେମିତି ପାଇବେ? ଆପଣଙ୍କୁ ଆପଣଙ୍କର ଯେକୌଣସି ଗୋଟିଏ ବ୍ୟାଙ୍କରେ ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ଦରକାର। ସେ ପ୍ରାଇଭେଟ ବ୍ୟାଙ୍କ ହଉ, ନ୍ୟାସନାଲାଇଜ ବ୍ୟାଙ୍କ ହଉ, ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ଦରକାର। ଆପଣ ଯଦି ମିନିମମ୍ 6 ଲକ୍ଷ ଟଙ୍କା ଆପଣ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ତାହେଲେ ଆପଣଙ୍କୁ ଗାଡ଼ି ଦେଇଦେବେ ବ୍ୟାଙ୍କ। ଯଦି ପ୍ରାଇଭେଟ ବ୍ୟାଙ୍କରେ ଆପଣ ଯଦି ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବାକୁ ପଡ଼ିବ। କାହିଁକିନା ଆପଣ ଚିନ୍ତା କରୁନାହାନ୍ତି ତାଙ୍କର ମୂଲ୍ୟ କେତେ। ଯଦି ଏତେ ମୂଲ୍ୟ, ତାହେଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଡାଉନ ପେମେଣ୍ଟ ସେଇ ହିସାବରେ ଦେବାକୁ ପଡ଼ିବ। ତେବେ ଆପଣ ଯଦି 10 ଲକ୍ଷ ଟଙ୍କା ଆପଣ ଯଦି ଦଉଛନ୍ତି, ତାହେଲେ ବାକି ଆଉ ଯାହା ରହିଲା, ଆପଣଙ୍କୁ ଦର୍ଶକ ବନ୍ଧୁ ଫାଇନାନ୍ସରେ କରିକି ବ୍ୟାଙ୍କ ସେଟା ବୁଝିବ, କମ୍ପାନୀକି ଦେଇଦବ, କୁବଟାକୁ ଦେଇଦବ ବାକି ତକ ପଇସା, ଆପଣଙ୍କୁ ସେ ଗାଡ଼ି ଦେଇଦେବେ। ତେଣୁ ଯେହେତୁ ଏଇଟା ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ କହିଦିଏ ଯେ ଏଇଟା ହେଉଛି ଗୋଟେ ସିଜିନ୍ ବେପାର ଆଜ୍ଞା। କେବଳ ଧାନ କାଟିବ ତ ଧାନ ସିଜିନରେ ଆଜ୍ଞା ଧାନ କାଟିବ। ଧାନ ଆମ ପଟେ ଆଜ୍ଞା ବର୍ଷକୁ ଦୁଇଥର ଧାନ ସିଜିନ୍। ଗୋଟିଏ ହେଉଛି ଶାରଦ, ଗୋଟିଏ ହେଉଛି ଦାଳୁଅ। ତ ଶାରଦ ଧାନ ସମୟରେ ଦର୍ଶକ ବନ୍ଧୁ 2 ମାସ ମାତ୍ର ଧାନ କଟାଯିବ। ସେଇ ନଭେମ୍ବର ଡିସେମ୍ବର ମାସରେ ହିଁ ଧାନ କଟାଯିବ। ଦାଳୁଅ ସିଜିନରେ ଆଜ୍ଞା ସେଇ ମାର୍ଚ୍ଚ ଏପ୍ରିଲ କିମ୍ବା ଅତି ବେଶୀ ହେଲେ ସେଇ ମେ। କିନ୍ତୁ ଏପଟେ 60 ଦିନ, ସେପଟେ ମଧ୍ୟ 60 ଦିନ, 120 ଦିନ ଆଜ୍ଞା ଧାନ କଟା ହବ। ବାକି 120 ଦିନ ମାନେ କେତେ? 4 ମାସ। ବାକି 8 ମାସ ଗାଡ଼ି ଆଜ୍ଞା ଥୁଆ ହବ। ଏଇଟା ପକ୍କା, ଆପଣମାନେ ଜାଣି ରଖନ୍ତୁ। ପଛରେ କହିବେ ନାହିଁ ଯେ ଗାଡ଼ି କିଣିକି ଆମେ ହଇରାଣ ହେଲୁ। କିନ୍ତୁ ଗାଡ଼ି ପାଇଁ ଗୋଟେ ଘର ମଧ୍ୟ ନିହାତି ଦରକାର, ନହେଲେ ଖରାପ ହେଇଯିବ। 8 ମାସ ଥୁଆ ହବା ଦର୍ଶକ ବନ୍ଧୁ, ବର୍ଷା ଖାଇବ। ତେଣୁ ତାପରେ ଗୋଟେ ଘର ମଧ୍ୟ କରିବେ। ଏକଥା ମଧ୍ୟ ମୁଁ ଆପଣଙ୍କୁ ପ୍ରଥମରୁ କହିଦଉଛି। ଯେହେତୁ ସିଜିନ୍ ଗାଡ଼ି ଆଜ୍ଞା, ଇଏ 3 ମାସକୁ ଥରେ ଲେଖା ଆଜ୍ଞା କିସ୍ତି ହବ। କାରଣ ବ୍ୟାଙ୍କ 3 ମାସରେ ଥରେ ଲେଖେ କିସ୍ତି କରୁଛି, ଅଧିକ କିସ୍ତି କରିବ ନାହିଁ। ତେଣୁ ଆପଣ 3 ମାସ ଥରେ ଲେଖେ କିସ୍ତି ଦେବେ, 1,20,000 ଦେବେ। ତେଣୁ ଆପଣଙ୍କୁ ସେଇ ହିସାବରେ ତିନ ଚାରୋଟି ଆପଣଙ୍କୁ କିସ୍ତି ପଡ଼ିବ ବର୍ଷକୁ। ତ ମୁଁ ଡିଟେଲ୍ସ ଦେଇଦେଇଛି ବର୍ଷକୁ ଆପଣଙ୍କୁ କେତେ କିସ୍ତି ପଡ଼ିବ। ଆପଣ ଟୋଟାଲ ଗାଡ଼ି କିଣି ସାରିଲା ପରେ ଆପଣଙ୍କୁ ସବସିଡ଼ି ଆସିବ 3 ଲକ୍ଷ ଟଙ୍କା। ଆଉ ୟାର ମାଇଲେଜ ମଧ୍ୟ ମୁଁ କହିଦେଉଛି, 7ରୁ 8 ଲିଟର ତେଲ ପଡ଼ିବ ଘଣ୍ଟାକୁ। ଆପଣ ଯଦି ଗୋଟେ ଡାଲା ନ କିଣୁଛନ୍ତି, ତାହେଲେ ଆପଣ ଗାଡ଼ି ନେଇପାରିବେ ନାହିଁ। ତେଣୁ ଡାଲା ଗୋଟେ ନିହାତି ଦରକାର, ଟ୍ରାକ୍ଟର ଆପଣଙ୍କର ଥିବା ଦରକାର। ଦିନକୁ ଇଏ କାଟିବ କେତେ? 10 ଘଣ୍ଟା। ତାପରେ ଘଣ୍ଟାକୁ ପ୍ରାୟ 20 ଗୁଣ୍ଠୁ କାଟିବ। ଆପଣ ଘଣ୍ଟାକୁ ଯଦି 2500 ଟଙ୍କା ଯଦି ଆଦାୟ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ଆପଣ ଚିନ୍ତା କରନ୍ତୁ ଆପଣ କେତେ ଟଙ୍କା ଏଥିରୁ ରୋଜଗାର କରିବେ। ଏବେ ଜାଣିଦେବା ଦର୍ଶକ ବନ୍ଧୁ କେତେ ତେଲ ଏଥିରେ ଖର୍ଚ୍ଚ ହେଉଛି। ଦେଖନ୍ତୁ, ଡ୍ରାଇଭର ଆପଣଙ୍କୁ ଆଣିବାକୁ ପଡ଼ିବ। ଦୁଇଟି ଲୋକ ରହିବେ, ସେ 2 ମାସରେ ଆପଣଙ୍କ ଠାରୁ ନେଇଯିବେ 60,000 ଟଙ୍କା। ଖାଇବା ଖର୍ଚ୍ଚ ତାଙ୍କର ଏକ୍ସଟ୍ରା 10,000 ଟଙ୍କା। ବର୍ତ୍ତମାନ ମୁଁ ଡିଟେଲ୍ସ ଏଥିରେ ଲେଖିଦେଇଛି, ଆପଣମାନେ ସେଥିରୁ ସବୁ ଜାଣିପାରୁଥିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଘଣ୍ଟାକୁ ଆପଣ ଯଦି 2500 ଟଙ୍କା ଏଥିରୁ ରୋଜଗାର କଲେ, ତାହେଲେ 10 ଘଣ୍ଟାକୁ ଆପଣ ପାଇବେ କେତେ? 25,000। ତାହେଲେ ମାସକୁ ଆପଣ କେତେ ପାଇବେ ନା 7,50,000 ଟଙ୍କା ଆଜ୍ଞା। 2 ମାସରେ 15 ଲକ୍ଷ ଟଙ୍କା ଆପଣ ଏଥିରୁ ଆରାମରେ ପାଇପାରିବେ। ଧାନ ସିଜିନ୍ ଆଜ୍ଞା, ଧାନ ସିଜିନ୍ 2 ମାସ। 2 ମାସ ଭିତରେ ଆପଣ ପାଇପାରିବେ ଆରାମରେ 15 ଲକ୍ଷ ଟଙ୍କା। ଯଦି ଆପଣ ଦାଳ ସିଜିନରେ ପୁନର୍ବାର କାଟୁଛନ୍ତି, ଆପଣ ସେଠି ମଧ୍ୟ ନିଶ୍ଚିନ୍ତ ଭାବରେ ପାଇପାରିବେ ଆଉ 15 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ତେଲ ଖର୍ଚ୍ଚ କଥା ଟିକେ ଚିନ୍ତା କରନ୍ତୁ। ତେଲ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ତେଲରେ ଆପଣଙ୍କର କେତେ ଖର୍ଚ୍ଚ ଯିବ। ତେଲ ଖର୍ଚ୍ଚ ଘଣ୍ଟାକୁ 840 ଟଙ୍କା। 10 ଘଣ୍ଟାରେ 8,400 ଟଙ୍କା ପଳାଇବ। ତ ଦିନକୁ 8,400 ଯଦି ତେଲ ଖର୍ଚ୍ଚ ହେଇଗଲା, 30 ଦିନକୁ 25,200, 60 ଦିନକୁ 50,400। ଡ୍ରାଇଭରଙ୍କ ଖର୍ଚ୍ଚ ହେଉଛି 60,000, ଖାଇବା ଖର୍ଚ୍ଚ ହେଉଛି 10,000। ଏମିତି ହେଇକି 1,20,000 ଭଳିଆ ଆପଣଙ୍କର ଖର୍ଚ୍ଚରେ ପଳେଇବ। ବାକି ଆପଣ ଯୋଉ ଦେବେ, କିସ୍ତି ଦେବେ, କିସ୍ତି ଦେଇ ସାରିଲା ପରେ ଆପଣଙ୍କର କିଛି ନହେଲେ ଗୋଟେ ସିଜିନରେ ଆପଣଙ୍କର ଯଦି ବାହାରକୁ ପଡୁଛି କେତେ? 15 ଲକ୍ଷ ଟଙ୍କା। ତାହେଲେ 15 ଲକ୍ଷ ଟଙ୍କା ଆପଣ ପାଇଲେ, ସେଥିରୁ ଆପଣ ସାରା ବର୍ଷ ଭିତରେ ଆପଣ କିସ୍ତି ଦେଇପାରିବେ। କିସ୍ତି ଦେଇ ସାରିକି ଆପଣ ଯାହା କିଛି ଆପଣଙ୍କ ପାଖରେ ପଇସା ବଳିଲା, ସେଇଥିରୁ ଆପଣ ନିଜଙ୍କ ପରିବାର ପୋଷଣ କରିପାରିବେ। ଆଉ ଯାହା ରହିଲା ଆପଣ ଦେଇପାରିବେ ନେକ୍ସଟ କିସ୍ତି। ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆମ ପଟରେ ଘଣ୍ଟାକୁ 2500, ଆପଣଙ୍କ ପଟରେ କେତେ ହେଇଥିବ ମୁଁ ସେ କଥା କହିପାରିବିନି। ଆପଣ ଯଦି ଡ୍ରାଇଭର ଯଦି ହାୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ବଲପୁର ପିପିଲିରେ ଡ୍ରାଇଭର ଆପଣଙ୍କୁ ଆଭେଲେବଲ ଅଛନ୍ତି, ସେଠୁ ଆପଣ ପାଇପାରିବେ। ନାହିଁ, ଯଦି ଆପଣ ନିଜେ ଶିଖିଛନ୍ତି ଗାଡ଼ି ଚଲେଇ, ତାହେଲେ କିଛି ଆପଣଙ୍କର ଅସୁବିଧା ନାହିଁ। କିନ୍ତୁ ମନେ ରଖିଥିବେ, ଆପଣଙ୍କର ଗୋଟେ ଟ୍ରାକ୍ଟର ଥିବା ଦରକାର, ଡାଲା ଥିବା ଟ୍ରାକ୍ଟର ଆପଣଙ୍କର ଥିବା ଦରକାର। ଯଦି ଡାଲା ଥିବା ଟ୍ରାକ୍ଟର ଆପଣ ନାହିଁ, ତାହେଲେ ଆପଣ ଜମିକୁ ନେଇପାରିବେନି ମେସିନ୍। କାହିଁକିନା ଏ ମେସିନ୍ ରୋଡ଼ରେ ଗଲେ ଆପଣଙ୍କୁ ବହୁତ ଖର୍ଚ୍ଚ ହେଇଯିବ। ତେଣୁ ଟ୍ରାକ୍ଟରରେ ଗୋଟେ ଡାଲା କିଣିବେ, ତା ପାଇଁ ସେଇଟା 2 ଲକ୍ଷ ଟଙ୍କା ପଡ଼ୁଛି। ସେ ମଧ୍ୟ ଆପଣ ଫାଇନାନ୍ସରେ ଆପଣଙ୍କୁ ଇଜିଲି ମିଳିଯିବ। ତେଣୁ ଆପଣ ସର୍ବପ୍ରଥମେ ଏଇତକ କଥା ଧ୍ୟାନରେ ରଖନ୍ତୁ। ଯେଉଁମାନେ ସବୁ କୁବୋଟା ମେସିନ୍ କିଣିଛନ୍ତି ବା ଏଇ ହାର୍ଭେଷ୍ଟର କିଣିଛନ୍ତି, ସିଏ କ'ଣ ଖାଲିଟାରେ କିଣିଛନ୍ତି? ତେଣୁ ସେ ବହୁତ ଭାବିଚିନ୍ତି କିଣିଛନ୍ତି। ସିଏ କେତେ ଟଙ୍କା ରୋଜଗାର କରୁଛନ୍ତି, ଆପଣ ଥରେ ତାଙ୍କ ସହିତ ଯୋଗାଯୋଗ କରି ଦେଖନ୍ତୁ। ଯଦି ଆପଣମାନେ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣ କିଣିପାରିବେ, କୌଣସି ଅସୁବିଧା ନାହିଁ। ପରିଶ୍ରମ ଆପଣଙ୍କର, ରୋଜଗାର ଆପଣଙ୍କର। ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆମ ଚ୍ୟାନେଲ ମଧ୍ୟରେ ଅନ୍ୟ ଭିଡ଼ିଓ ଦେଖିପାରିବେ।